ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ଅଲି ଗୁନି ଓ ଜସ୍ମିନ୍ ଭାସିନ୍ ସେମାନଙ୍କ ପ୍ରେମ ସମ୍ପର୍କ ହେତୁ ସବୁବେଳେ ହେଡ୍ଲାଇନ୍ରେ ରହିଆସିଛନ୍ତି। ସେମାନେ ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ଏବଂ ସେମାନଙ୍କ ପ୍ରଶଂସକମାନଙ୍କୁ ପୋଷ୍ଟ ସହିତ ଅପଡେଟ୍ ରଖିବାକୁ ଭଲ ପାଆନ୍ତି। ଆଲି ଓ ଜସ୍ମିନ୍ ବିଗ୍ ବସ୍ 14ରେ ଏକାଠି ଅଂଶଗ୍ରହଣ କରିଥିଲେ, ଯାହା ଖୁବ୍ ଲୋକପ୍ରିୟ ହୋଇଥିଲା। ରିଆଲିଟି ଶୋରେ ଦୁଇ ଜଣ ପ୍ରତିଯୋଗୀ ଥିଲେ, ପରେ ନ୍ୟାସନାଲ ଟେଲିଭିଜନରେ ମଧ୍ୟ ସେମାନଙ୍କର ନିଜ ଭାବନାକୁ ସ୍ୱୀକାର କରିଥିଲେ ଏବଂ ସେହିଦିନ ପରଠାରୁ ଏକାଠି ନଜର ଆସୁଛନ୍ତି। ସେମାନେ ଟେଲି ଇଣ୍ଡଷ୍ଟ୍ରିର ମୋଷ୍ଟ ଆଡୋରେବଲ୍ କପଲ୍ ଭାବେ ବେଶ୍ ଚର୍ଚ୍ଚିତ ଏବଂ ସେମାନଙ୍କ ଫ୍ୟାନ୍ମାନେ ଏହାକୁ ବହୁତ ପସନ୍ଦ କରନ୍ତି। ନିକଟରେ ଦୁଇ ଜଣଙ୍କୁ ଏୟାରପୋର୍ଟଠାରେ ଏକାଠି ଦେଖିବାକୁ ମିଳିଥିଲା। ଏୟାରପୋର୍ଟ ପହଞ୍ଚିବା ପରେ ଆମ କ୍ୟାମେରା ଲେନ୍ସରେ ନଜର ଆସିଥିଲେ। ଆଲି ଓ ଜସ୍ମିନ୍ ଏୟାରପୋର୍ଟ ଲୁକ୍ରେ ବେଶ୍ ଗ୍ଲାମରସ୍ ଦେଖାଯାଉଥିଲେ। ଜସ୍ମିନ୍ ଏକ ପିଙ୍କ୍ ପର୍ପଲ୍ ଜ୍ୟାକେଟ୍, ଧଳା ଜିନ୍ସ ସହ ଅଲି କଳା ରଙ୍ଗର ପୋଷାକ ପିନ୍ଧିଥିଲେ ଏବଂ ତା ସହିତ ଏକ ଡଫଲ୍ ବ୍ୟାଗ୍ ମଧ୍ୟ ଧରିଥିଲେ। ଜସ୍ମିନ୍ 2017ରେ କଲର୍ସ ଟିଭି ସିରିଏଲ୍ ଦିଲ୍ ସେ ଦିଲ୍ ତକ୍ରେ ନଜର ଆସିଥିଲେ। ଅଭିନୟ ସହ ସେ ଆଡଭେଞ୍ଚର ସ୍ପୋର୍ଟସରେ ମଧ୍ୟ ବହୁତ ଆକ୍ଟିଭ୍। 2019ର ଷ୍ଟଣ୍ଟ ବେସ୍ଡ ଶୋ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ସିଜନ୍ 9ରେ ତାଙ୍କୁ ଦେଖିବାକୁ ମିଳିଥିଲା। 2020ର ନାଗିନ୍ 4 ଭାଗ୍ୟ କା ଜେହରିଲା ଖେଲରେ ମଧ୍ୟ ସେ ନଜର ଆସିଥିଲେ। ପରେ ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ମେଡ୍ ଇନ୍ ଇଣ୍ଡିଆରେ ଭାଗ ନେଇ ସେକେଣ୍ଡ ରନର୍ ଅପ୍ ଜିତିଥିଲେ। ଏହାସହ ସେ ଦ ଟାଇମ୍ସ ଅଫ୍ ଇଣ୍ଡିଆ 20 ମୋଷ୍ଟ ଡିଜାରେବଲ୍ ଓମେନ୍ ଭାବେ ବହୁବାର ସ୍ଥାନ ପାଇଛନ୍ତି। ପରେ 2020ର ବିଗ୍ ବସ୍ 14ରେ ତାଙ୍କୁ କଣ୍ଟେଷ୍ଟେଣ୍ଟ ଭାବେ ଦେଖିବାକୁ ମିଳିଥିଲା ଏବଂ ବିଗ୍ ବସ୍ରେ ହିଁ ତାଙ୍କର ସାକ୍ଷାତ ଆକ୍ଟର ଅଲି ଗୁନିଙ୍କ ସହ ହୋଇଥିଲା ଏବଂ ଉଭୟଙ୍କୁ 2 ଫୋନ୍, 2 ଭି ସତାୟା ଜାଏଗା, 13 ସୁଟ୍ ଭଳି ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା। ଅଲି 2012ରେ ରିଅଲିଟି ଶୋ ଏମ୍ଟିଭି ସ୍ପ୍ଲିଟ୍ସ ପିଲା 5ରେ ଅଂଶଗ୍ରହଣ କରି ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2013ରେ ସେ ଷ୍ଟାର ପ୍ଲସ୍ର ଶୋ ୟେ ହେ ମହବତେ ସହିତ ଅଭିନୟ ଆରମ୍ଭ କରିଥିଲେ, ଯେଉଁଥିରେ ସେ 2019 ପର୍ଯ୍ୟନ୍ତ ରୋମି ଭଲ୍ଲା ଚରିତ୍ରରେ ନଜର ଆସିଥିଲେ। ପରେ 2020ର ଫିୟର ଫ୍ୟାକ୍ଟର ଖତ୍ରୋଁ କେ ଖିଲାଡି ମେଡ୍ ଇନ୍ ଇଣ୍ଡିଆରେ ଅଂଶଗ୍ରହଣ କରିଥିଲେ। ନଭେମ୍ବର 2020ରେ ସେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟେଣ୍ଟ ଭାବେ କଲର୍ସ ଟିଭିର ବିଗ୍ ବସ୍ ସିଜନ୍ 14ରେ ପ୍ରବେଶ କରିଥିଲେ ଏବଂ ଥାର୍ଡ ରନର୍ ଅପ୍ ହୋଇଥିଲେ। ସେ ସେହି ସିଜନ୍ରେ ହାଇଏଷ୍ଟ ପେଡ୍ କଣ୍ଟେଷ୍ଟେଣ୍ଟ ଥିଲେ। ଆଗାମୀ ଦିନରେ ଏହି ଯୋଡ଼ି ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାହା ଦେଖିବା।